ୟୁରୋପ, ରଷିଆ, ସାଇବେରିଆ, କାଜାକସ୍ତାନ, ଲଦାଖ, କାସ୍ପିଆନ ସାଗର ଏବଂ ସୁଦୂର ଅଷ୍ଟ୍ରେଲିଆରୁ ମଧ୍ୟ ବିଦେଶ ପକ୍ଷୀମାନେ ଚିଲିକା ହ୍ରଦକୁ ଶୀତଦିନେ ଆସିଥାନ୍ତି, କାରଣ ସେଠାରେ ସେମାନଙ୍କର ବରଫ ପଡ଼ିଯିବା ଦ୍ୱାରା ଖାଦ୍ୟର ଅଭାବ ଦେଖାଯାଇଥାଏ, ତେଣୁ ଖାଦ୍ୟ ଅନୁସାରେ ସେମାନେ ଶୀତଦିନେ ଚିଲିକା ହ୍ରଦକୁ ଆସିଥାନ୍ତି। ଆପଣ ପରିଚୟଟା ଦିଅନ୍ତୁ। ମାନସ ପ୍ରଧାନ, ମଙ୍ଗଳା ଯୋଡ଼ି। ଆଚ୍ଛା, କ'ଣ କହିବେ, ବିଦେଶାଗତ ପକ୍ଷୀଙ୍କର ଆଗମନ ହୋଇଛି, ଶୀତର ଆଗମନ, ବିଦେଶାଗତ ପକ୍ଷୀଙ୍କର ଆଗମନ, ତାକୁ ନେଇକି କ'ଣ କହିବେ? ଦେଖନ୍ତୁ, ସାଧାରଣତଃ ଚିଲିକା ହ୍ରଦକୁ ଅକ୍ଟୋବର ମାସରୁ ହିଁ ବିଦେଶାଗତ ପକ୍ଷୀଙ୍କ ଆଗମନ ଆରମ୍ଭ ହୋଇଯାଇଥାଏ, ତେଣୁ ଚଳିତ ବର୍ଷ ବିଭିନ୍ନ ପ୍ରଜାତିର କିଛି କିଛି ସଂଖ୍ୟାରେ ପକ୍ଷୀଙ୍କର ଆଗମନ ଅଲରେଡ଼ି ଆରମ୍ଭ ହୋଇସାରିଲାଣି। ଚିଲିକା ହ୍ରଦ ଏବଂ ତାହାର ପାର୍ଶ୍ୱବର୍ତ୍ତୀ ମଙ୍ଗଳା ଯୋଡ଼ିରେ ମଧ୍ୟ କିଛି କିଛି ପ୍ରଜାତିର ବିଦେଶୀ ପକ୍ଷୀଙ୍କୁ ଦେଖିବାକୁ ମିଳିଲାଣି। ବିଦେଶାଗତ ପକ୍ଷୀମାନେ ମୁଖ୍ୟତଃ କେଉଁ ପ୍ରଜାତିର, କେଉଁ କେଉଁ ନାଁ, ସେମାନେ କେଉଁଠୁ ଆସୁଛନ୍ତି? ବିଦେଶାଗତ ପକ୍ଷୀମାନେ ମୁଖ୍ୟତଃ ୟୁରୋପ, ରଷିଆ, ସାଇବେରିଆ, କାଜାକସ୍ତାନ, ଲଦାଖ, କାସ୍ପିଆନ ସାଗର ଏବଂ ସୁଦୂର ଅଷ୍ଟ୍ରେଲିଆରୁ ମଧ୍ୟ ବିଦେଶ ପକ୍ଷୀମାନେ ଚିଲିକା ହ୍ରଦକୁ ଶୀତଦିନେ ଆସିଥାନ୍ତି, କାରଣ ସେଠାରେ ସେମାନଙ୍କର ବରଫ ପଡ଼ିଯିବା ଦ୍ୱାରା ଖାଦ୍ୟର ଅଭାବ ଦେଖାଯାଇଥାଏ, ତେଣୁ ଖାଦ୍ୟ ଅନୁସାରେ ସେମାନେ ଶୀତଦିନେ ଚିଲିକା ହ୍ରଦକୁ ଆସିଥାନ୍ତି। ବିଶେଷ କରି ମଙ୍ଗଳା ଯୋଡ଼ି ପକ୍ଷୀଙ୍କ ଭୂସ୍ୱର୍ଗ କୁହାଯାଏ, କ'ଣ ଏମିତି ସୁରକ୍ଷିତ ମଣୁଛନ୍ତି ପକ୍ଷୀମାନେ ଏଠିକି ଆସୁଛନ୍ତି? ତା'ର ମୁଖ୍ୟ କାରଣ ହେଉଛି ମଙ୍ଗଳା ଯୋଡ଼ିରେ ପକ୍ଷୀମାନଙ୍କ ପାଇଁ ବିଶାଳ ଆର୍ଦ୍ରଭୂମି ରହିଛି, ଯାହାଫଳରେ ସେଠାରେ ସେମାନେ ପ୍ରଚୁର ମାତ୍ରାରେ ଖାଦ୍ୟ ପାଇଥାନ୍ତି, ଆଉ ଏତେ ବଡ଼ ଖାଦ୍ୟ ପାଇଁ ଚାରଣଭୂମି କୌଣସି ଜାଗାରେ ସେମାନଙ୍କୁ ମିଳେ ନାହିଁ ଚିଲିକା ହ୍ରଦରେ, ତେଣୁ ଚିଲିକାକୁ ଆସୁଥିବା ବିଦେଶାଗତ ପକ୍ଷୀମାନଙ୍କର ମୁଖ୍ୟତଃ ପସନ୍ଦ ହେଉଛି ମଙ୍ଗଳା ଯୋଡ଼ି, ତେଣୁ ଏହାକୁ ରାଜ୍ୟ ସରକାର ପକ୍ଷୀ ଅଭୟାରଣ୍ୟ ରୂପେ ଘୋଷଣା କରିଛନ୍ତି।